ଆଜିର କାଳାଂଶକୁ ସ୍ୱାଗତ। ଆଜି ପଢ଼ିବା ଲୌହ ମିଶ୍ରିତ ଖଣିଜ। ଦେଶରେ ଉତ୍ପାଦିତ ସମୁଦାୟ ଧାତବ ଖଣିଜ ମୂଲ୍ୟର ପ୍ରାୟ 3/4 ଲୌହ ମିଶ୍ରିତ ଖଣିଜରୁ ମିଳିଥାଏ। ଧାତବ ବିକାଶ ଶିଳ୍ପରେ ଲୌହ ମିଶ୍ରିତ ଖଣିଜର ଭୂମିକା ହେଉଛି ଗୁରୁତ୍ୱପୂର୍ଣ୍ଣ। ଦେଶର ଚାହିଦା ପୂରଣ କରିବା ପରେ ଲୌହ ମିଶ୍ରିତ ଖଣିଜ ବହୁଳ ପରିମାଣରେ ରପ୍ତାନି କରାଯାଇଥାଏ। ଲୁହାପଥର ହେଉଛି ଏମିତି ଏକ ଖଣିଜ ଯାହାକୁ ଶିଳ୍ପ ବିକାଶର ମେରୁଦଣ୍ଡ କହିଲେ ଅତି କମ୍ ହେବ ନାହିଁ। ଭାରତରେ ଲୁହାପଥର ପ୍ରଚୁର ପରିମାଣ ଉପଲବ୍ଧ। ଉନ୍ନତମାନର ଲୁହାପଥରରେ ଭାରତ ହେଉଛି ଧନୀ। ମ୍ୟାଗ୍ନେଟାଇଟ୍ ଲୌହପିଣ୍ଡ ଅତି ଉନ୍ନତମାନର, ଯେଉଁଥିରେ କି 70ରୁ 80% ଲୁହ ମିଳିଥାଏ। ଏହାର ଉତ୍କୃଷ୍ଟ ଚୁମ୍ବକୀୟ ଗୁଣ ଯୋଗୁଁ ବିଦ୍ୟୁତ୍ ଶିଳ୍ପ କ୍ଷେତ୍ରରେ ଏହାକୁ ବହୁଳ ପରିମାଣ ନିୟୋଜିତ କରାଯାଇଥାଏ। ଶିଳ୍ପ କ୍ଷେତ୍ରରେ ବିନିଯୋଗ ଦୃଷ୍ଟିରୁ ହେମାଟାଇଟ୍ ହେଉଛି ସବୁଠାରୁ ଆଗରେ। ଏଥିରେ ଲୁହାର ପରିମାଣ 50ରୁ 60%। ବର୍ତ୍ତମାନ ଦେଖିବା ଆମର ଭାରତର ଲୁହାପଥର ଉତ୍ପାଦନ ହେଉଥିବା ଶତକଡ଼ା ହିସାବରେ। ଓଡ଼ିଶା ହେଉଛି 34%, କର୍ଣ୍ଣାଟକ 22%, ଛତିଶଗଡ଼ 15%, ଝାଡ଼ଖଣ୍ଡ 10%, ଗୋଆ 14%, ଆନ୍ଧ୍ରପ୍ରଦେଶ 4%, ଅନ୍ୟାନ୍ୟ ରାଜ୍ୟଗୁଡ଼ିକ ହେଉଛି 1%। ଠିକ୍ ସେହିପରି ଆମର ଗୋଟିଏ ଡାଏଗ୍ରାମ୍ ଅଛି ଭାରତରେ ଲୁହାପଥର ଉତ୍ପାଦନ ଶତକଡ଼ା ହିସାବରେ। ସେ ଅନୁସାରେ ଆମେ ଦେଖିବା। ଝାଡ଼ଖଣ୍ଡ ହେଉଛି 10%, ଆନ୍ଧ୍ରପ୍ରଦେଶ 4%, ଅନ୍ୟାନ୍ୟ ହେଉଛି 1%। ଠିକ୍ ସେହିପରି ଭାରତର ମୁଖ୍ୟ ଲୁହାପଥର ବଳୟଗୁଡ଼ିକ ହେଉଛି ଓଡ଼ିଶା ଝାଡ଼ଖଣ୍ଡ ଅଞ୍ଚଳ, ଦୁର୍ଗାବସ୍ତାର ଚନ୍ଦ୍ରପୁର ଅଞ୍ଚଳ, ବେଲାରୀ ଚିତ୍ରର ଚିକମାଗାଲୁର ଟୁମକୁର ଅଞ୍ଚଳ, ମହାରାଷ୍ଟ୍ର ଗୋଆ ଅଞ୍ଚଳ। ବର୍ତ୍ତମାନ ପଢ଼ିବା ଓଡ଼ିଶା ଝାଡ଼ଖଣ୍ଡ ଅଞ୍ଚଳ। ଓଡ଼ିଶାର ସୁନ୍ଦରଗଡ଼ ଜିଲ୍ଲାସ୍ଥିତ କୋଇଡ଼ା, ବରସୁଆଁ, କେନ୍ଦୁଝର ଜିଲ୍ଲାର ଯୋଡ଼ା, ଠାକୁରାଣୀ ଉଚ୍ଚମାନର ଲୁହାପଥର ମିଳିଥାଏ। ଓଡ଼ିଶାର ସୀମାକୁ ଲାଗି ରହିଥିବା ଝାଡ଼ଖଣ୍ଡ ରାଜ୍ୟର ସିଂହଭୂମି ଜିଲ୍ଲାର ଗୁଆ, ଲିଚିରିଆ, ନୂଆମୁଣ୍ଡି ଖଣିରୁ ହେମାଟାଇଟ୍ ବହୁଳ ପରିମାଣରେ ମିଳିଥାଏ। ଚିରିଆ ଖଣି ଭାରତର ସବୁଠାରୁ ବଡ଼ ଲୁହାପଥର ଗଚ୍ଛିତ ଖଣି ଅଟେ। ତାପରେ ଅଛି ଦୁର୍ଗାବସ୍ତାର ଚନ୍ଦୁର ଅଞ୍ଚଳ। ଏହି ବଳୟଟି ଛତିଶଗଡ଼, ମହାରାଷ୍ଟ୍ରରେ ବିସ୍ତୃତ ଲାଭ କରିଛି। ଛତିଶଗଡ଼ ରାଜ୍ୟର ବସ୍ତର ଜିଲ୍ଲାର ବଇଲାଡିଲା ପାହାଡ଼ ଶ୍ରେଣୀରେ ପ୍ରାୟ 14ଟି ଖଣି ଅଞ୍ଚଳରେ ଉଚ୍ଚମାନର ଉତ୍କୃଷ୍ଟ ହେମାଟାଇଟ୍ ଲୁହାପଥର ମିଳିଥାଏ। ଏହି ଲୁହାପଥର ଉଚ୍ଚମାନ ଓ ଭୌତିକ ଗୁଣ ଯୋଗୁଁ ଏହା ଇସ୍ପାତ ଉତ୍ପାଦନ ପାଇଁ ଆବଶ୍ୟକ ହୋଇଥାଏ। ଏହିସବୁ ଖଣିରୁ ବିଶାଖାପାଟଣା ବନ୍ଦର ଦେଇ ଜାପାନ ଏବଂ ଦକ୍ଷିଣ କୋରିଆକୁ ଲୁହାପଥର ରପ୍ତାନି କରାଯାଇଥାଏ। ତାପରେ ଆସିଲା ବେଲାରୀ, ଚିତ୍ରଦୁର୍ଗ, ଚିକମାଗାଲୁର ଟୁମକୁର ଅଞ୍ଚଳ। କର୍ଣ୍ଣାଟକ ନିକଟରେ ଥିବା ଏହି ବଳୟଟି ସର୍ବାଧିକ ଲୁହାପଥରରେ ଗଚ୍ଛିତ ଅଛି। ପଶ୍ଚିମଘାଟର କୁଡ୍ରମୁଖ ଖଣିରୁ ଲୁହାପଥର 70% ରପ୍ତାନି ପାଇଁ ଉଦ୍ଦିଷ୍ଟ। କୁଡ୍ରମୁଖ ଖଣିରୁ ପୃଥିବୀର ବୃହତ୍ ଖଣିମାନଙ୍କ ମଧ୍ୟରୁ ହେଉଛି ଏକ ଅନ୍ୟତମ। ଏହି ଲୁହାପଥର ଗିଲା ଅବସ୍ଥାରେ ପାଇପ୍ ସାହାଯ୍ୟରେ ମାଙ୍ଗାଲୋର ବନ୍ଦର ନିକଟସ୍ଥ ପେଲେଟ୍ କାରଖାନାକୁ ପରିବହନ କରାଯାଇଥାଏ। ମହାରାଷ୍ଟ୍ର ଗୋଆ ଅଞ୍ଚଳ। ଗୋଆ ମହାରାଷ୍ଟ୍ରର ରତ୍ନଗିରି ବଳୟଟି ଏହାର ଅନ୍ତର୍ଗତ। ଏହି ବଳୟ ଲୁହାପଥର ଉନ୍ନତମାନର ନହେଲେ ମଧ୍ୟ ଦକ୍ଷତାର ସହିତ ଲୁହାପଥର ଉତ୍ତୋଳନ କରାଯାଉଛି। ମାର୍ମାଗାଓ ବନ୍ଦର ଦ୍ୱାରା ଏହାକୁ ଲୁହାପଥର ରପ୍ତାନି କରାଯାଉଛି।